ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଏସ୍ଟିଟି ପରୀକ୍ଷା 2020ର ଆନ୍ସର୍ କି ଆସିସାରିଛି, କିନ୍ତୁ ଆପଣମାନେ ବହୁତ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ସର୍ କି ଦେଖିପାରୁନାହାନ୍ତି, ତା'ର ପ୍ରୋସେସ୍ ମଧ୍ୟ ଜାଣିପାରୁନାହାନ୍ତି। ସେ ବିଷୟରେ କହିବି ଏବଂ ଓଏସ୍ଟିଟିରେ ଗ୍ରେସ୍ ମାର୍କ ମଧ୍ୟ ସମସ୍ତଙ୍କୁ ମିଳିବ, ସେ ବିଷୟରେ ମଧ୍ୟ ମୁଁ କହିବି ଏବଂ ବହୁତ ସାରା ଟପିକ୍କୁ ଆଜି ମୁଁ ଏଇ ଭିଡ଼ିଓରେ କଭର୍ କରିବି। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ ଏବଂ ଓଏମ୍ଆର୍ ସିଟ୍ ଆପଣମାନେ କିଭଳି ପାଇପାରିବେ, ସେ ବିଷୟରେ ମଧ୍ୟ କହିବି। ତେଣୁ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯଦି ବି ଆପଣମାନେ ଆନ୍ସର୍ କି ଦେଖିନାହାନ୍ତି, ଦେଖନ୍ତୁ, ମୁଁ ଦେଖାଇ ଦେଉଛି କିଭଳି ଆପଣମାନେ ନିଜେ ଦେଖିପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ବିଏସ୍ଇ ଓଡ଼ିଶାର ଅଫିସିଆଲ୍ ସାଇଟ୍ରେ ଅଛି। ଆପଣମାନେ ଦୁଇଟା ପ୍ରୋସେସ୍କୁ ଫଲୋ କରି ନିଜର ଓଏସ୍ଟିଟି 2020ର ଆନ୍ସର୍ କି ଦେଖିପାରିବେ। ଗୋଟେ ପ୍ରୋସେସ୍ ହେଉଛି, ଆପଣମାନେ ନିଜେ ଚାହିଁଲେ ostt.co.inରେ ଯାଇକରି ନିଜର ଇମେଲ୍ I D ଏବଂ ପାସୱାର୍ଡ଼ ଦେଇ ଦେଖିପାରିବେ ଏବଂ ଯଦି ସେ ପ୍ରୋସେସ୍ରେ ନ ଦେଖୁଛନ୍ତି, ତାହେଲେ bseodisha.nic.in official ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ଦେଖନ୍ତୁ, କିଭଳି ଦେଖିବେ। ଦେଖନ୍ତୁ, ଏଠି ଓଏସ୍ଟିଟି ଆନ୍ସର୍ କି 2019 ଯେଉଁ ସ୍କ୍ରଲ୍ ହେଉଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଶୋ ଡାଉନ୍ ହେଉଛି କ'ଣ। ଦେଖନ୍ତୁ, ମୁଁ ହାଇଲାଇଟ୍ କରିଦେଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, scoring key paper one and paper two both ପାଇଁ ଏଠି ହାଇଲାଇଟ୍ ହେଉଛି। ଏଠି ଯଦି ଆପଣ ଡାଉନଲୋଡ଼ କ୍ଲିକ୍ କରିବେ, ତାହେଲେ ଆପଣ both paper one and paper two student ମାନେ ଡାଉନଲୋଡ଼ କରିପାରିବେ। ଆପଣମାନେ ୱିଦାଉଟ୍ ନିଜର ଯେଉଁ ଇମେଲ୍ I D, password ନ ଦେଇକରି ମଧ୍ୟ ଆପଣମାନେ ନିଜର ସ୍କୋରିଂ କି ଏଠି ଡାଉନଲୋଡ଼ କରିପାରିବେ, କାରଣ ଏଠି ଅଲରେଡ଼ି ଚାରିଟା ସେଟ୍ର ଆଭେଲେବୁଲ୍ ଅଛି, ପେପର୍ ୱାନ୍ ଆଣ୍ଡ ପେପର୍ tour. Okay, ତେଣୁ ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି, ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ସେମାନେ ଡାଉନଲୋଡ଼ କରିପାରିବେ। ଏବଂ ଆଉ କ'ଣ ରହିଛି? କ୍ୱାଲିଫାଇ ମାର୍କକୁ ନେଇ ଆପଣମାନଙ୍କ ମନରେ ମଧ୍ୟ ଡାଉଟ୍ ରହିଛି। ଫାଷ୍ଟ ଡାଉଟ୍ କ୍ଲିଅର୍ କରିଦେଉଛି। ଦେଖନ୍ତୁ, ଯେଉଁମାନେ ଓବିସି ସାର୍ଟିଫିକେଟ୍ ଆପ୍ଲାଏ ବେଳେ ଦେଇଛନ୍ତି, ସେମାନଙ୍କ କ୍ୱାଲିଫାଏ ମାର୍କ ହେଉଛି 90 ମାର୍କ, କାରଣ ଓଡ଼ିଶା ଷ୍ଟେଟ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓବିସିକୁ ପ୍ରାୟୋରିଟି ଦେଉନାହାନ୍ତି। ସେଥିପାଇଁ ସେମାନେ ଯଦି ଏସ୍ଇବିସି ସାର୍ଟିଫିକେଟ୍ ଦେଇଥିବେ, ତାହେଲେ ସେମାନଙ୍କର କ୍ୱାଲିଫାଏ ହେବ 75 ମାର୍କ। ଯଦି ସେମାନେ ନ ଦେଇଥିବେ, ତାହେଲେ ଓବିସି ସାର୍ଟିଫିକେଟ୍ ଦେଇଥିବେ, ତାହେଲେ ସେମାନଙ୍କର କ୍ୱାଲିଫାଏ ମାର୍କ 90 ମାର୍କ ଏବଂ ଏସ୍ ଟି, ଏସ୍ ସି, ଏସ୍ଇବିସିଙ୍କର 70 ମାର୍କ କ୍ୱାଲିଫାଏ ମାର୍କ। ଓକେ, ଏ ଡାଉଟ୍ କ୍ଲିଅର୍ ହେଇଛି। ଆଉ ଆପଣମାନଙ୍କର ଡାଉଟ୍ ରହୁଛି ଗ୍ରେସ୍ ମାର୍କ। ଗ୍ରେସ୍ ମାର୍କ ମୁଁ କହୁଛି, ଓଏସ୍ଟିଟି ପରୀକ୍ଷାରେ ସମସ୍ତଙ୍କୁ ପ୍ରାୟ 2-3 ମାର୍କ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ ଧରାଯାଉ ଜେନେରାଲ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କର 90 ମାର୍କ, ସେମାନେ ଯଦି 88 ମାର୍କ ରଖିଛନ୍ତି, 88 ମାର୍କ ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ କ୍ୱାଲିଫାଏ କରିବେ, କାରଣ ଗ୍ରେସ୍ ମାର୍କ ସେମାନଙ୍କୁ 3 ମାର୍କରୁ ଉର୍ଦ୍ଧ୍ୱ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବାର ଚାନ୍ସ ଅଛି, କାରଣ ଓଡ଼ିଆରେ ବହୁତ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି। ଓଡ଼ିଆରେ ବହୁତ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି, ଯାହା ପଦାକୁ ଆସିଛି। ସେଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଚ୍ୟାଲେଞ୍ଜ କରିବାକୁ ପଡ଼ିବ। ଯେତେବେଳେ ଚ୍ୟାଲେଞ୍ଜ ୱିଣ୍ଡୋ ଓପନ୍ ହେବ, ଓଡ଼ିଆରୁ ବହୁମାତ୍ରାରେ ଚ୍ୟାଲେଞ୍ଜ କରନ୍ତୁ। ଓଡ଼ିଆରେ ବହୁତ କୋଶ୍ଚିନ୍ ଆନ୍ସର୍ ଭୁଲ ଦେ ଅଫିସିଆଲି ଆସିଛି। ଏବଂ ଏହା ସହିତ ଆପଣମାନେ କହୁଛନ୍ତି, ଓଏମ୍ଆର୍ ସିଟ୍ ଆପଣମାନେ କିଭଳି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ସିଟିଇଟି ଏକ୍ଜାମିନେସନ୍ରେ ଓଏମ୍ଆର୍ ସିଟ୍ ଆଭେଲେବୁଲ୍ ହୋଇଥାଏ। ଓଏସ୍ଟିଟି, ଓଟିଇଟିରେ ଏଭଳି ଓଏମ୍ଆର୍ ସିଟ୍ ଆଭେଲେବୁଲ୍ ହୁଏ ନାହିଁ। ତେଣୁ ଆପଣମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ଓଏମ୍ଆର୍ ସିଟ୍ କିଭଳି ଡାଉନଲୋଡ଼୍ କରିବେ, ତାହା ହେଇପାରିବ ନାହିଁ। ଓଏମ୍ଆର୍ ସିଟ୍ ଏମାନେ ଛାଡ଼ିବେ ନାହିଁ, ଆଙ୍କର ସିଷ୍ଟମ୍ ନାହିଁ ସେଭଳି ଓଏମ୍ଆର୍ ସିଟ୍ ଛାଡ଼ିବାର। ଏହା ଅଫିସିଆଲି ହେବନି। ଯଦି ଆପଣମାନେ କୋଶ୍ଚିନ୍ରେ ଯେଉଁଭଳି ରେସ୍ପନ୍ସ କରିଛନ୍ତି, ସେଇଭଳିଆକୁ ଆପଣମାନେ ମ୍ୟାଚ୍ କରିକିରି ନିଜର ଆନ୍ସର୍ କି ସହିତ ମ୍ୟାଚ୍ କରିବେ, ଆଉ ଓଏମ୍ଆର୍ ସିଟ୍ ଆସିବ ନାହିଁ। ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯିବ ଏବଂ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ଆପଣମାନେ ଓଡ଼ିଆରେ ବହୁମାତ୍ରାରେ ଚ୍ୟାଲେଞ୍ଜ କରନ୍ତୁ। ଓଡ଼ିଆରେ ବହୁ କୋଶ୍ଚିନ୍ ଭୁଲ ଅଛି, ଆନ୍ସର୍ କିରେ ବହୁତ ତ୍ରୁଟି ପରିଲକ୍ଷିତ ହେଇଛି। ଏବଂ ଯେଉଁମାନେ ଏସ୍ଇବିସି କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ଯଦି 73 74 ରଖିଛନ୍ତି, ସେମାନଙ୍କ ଯଦି 1-2 ମାର୍କ କମ୍ ହେଉଛି, ସେମାନେ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ, ସେମାନେ କ୍ୱାଲିଫାଏ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ ଯେ ଆପଣମାନେ ଓଡ଼ିଆରେ ବହୁତ କୋଶ୍ଚିନ୍ରେ ଚ୍ୟାଲେଞ୍ଜ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତଙ୍କୁ ଓଏସଟିଇଟି ପରୀକ୍ଷାରେ ଗ୍ରେସ୍ ମାର୍କ ମିଳିବ। ତେଣୁ ଚ୍ୟାଲେଞ୍ଜ କରନ୍ତୁ, କାରଣ କୋଶ୍ଚିନ୍, ଓଡ଼ିଆ କୋଶ୍ଚିନ୍ରେ ଯେଉଁ ଆନ୍ସର୍ କି ଆସିଛି, ତାହା ବହୁତ ଭୁଲ ଆନ୍ସର୍ କି ଆସିଛି। ତେଣୁ ସେସବୁ କୋଶ୍ଚିନ୍କୁ ଯଦି ଆପଣମାନେ ଚ୍ୟାଲେଞ୍ଜ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରେସ୍ ମାର୍କ ମିଳିବ ଏବଂ ସବୁ ଡାଉଟ୍ ଆପଣମାନଙ୍କ କ୍ଲିଅର୍ ହେଇଥିବ। ତେଣୁ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଏହା ସହିତ ମୁଁ ମଧ୍ୟ ଆପଣମାନଙ୍କ ପାଇଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଜଏନ୍ କରିକିରି ଜଏନ୍ କରିବା ଏବଂ ମେସେଜ୍ କଲେ ଆମେ ଏହାର ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ଭିଡ଼ିଓକୁ ବହୁମାତ୍ରାରେ ଯଥା ସମ୍ଭବ ସମସ୍ତେ ସେୟାର କରନ୍ତୁ। ଓଏସଟିଇଟି ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚିପାରୁ, ସେମାନେ ଚ୍ୟାଲେଞ୍ଜ କରନ୍ତୁ ଏବଂ ଗ୍ରେସ୍ ମାର୍କ ସମସ୍ତଙ୍କୁ ମିଳିବ। ଓକେ, ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।